ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ବନେଇବି ଭେଜିଟେବୁଲ୍ କଟଲେଟ୍। ଭେଜିଟେବୁଲ୍ କଟଲେଟ୍ ବନେଇବା ପାଇଁ ଆମକୁ ଦରକାର ଆଳୁ। ମୁଁ ଏଠୁ ଆଳୁ ନେଇଛି। ଆଳୁ ନେଇକି ତାକୁ ଟିକେ ବଏଲ୍ କରିନେବି କୁକର୍ରେ। ଦେଖନ୍ତୁ, ଟିକେ ପାଣି ଦେଇକି ତାକୁ ବଏଲ୍ କରିନେବେ। ବେଶୀ ପାଣି ଦେବେନି। ବେଶୀ ପାଣି ଦେଲେ ସିଏ ଆଳୁ ପାଣି ପାଣି ହେଇଯିବ, ବାଇଣ୍ଡିଂ କରିବା ପାଇଁ ଅସୁବିଧା ହେବ। ସେଥିପାଇଁ ଜଷ୍ଟ ଟିକେ ପାଣି ଦେଇକି ତାକୁ ବଏଲ୍ କରିନେବା। ଦେଖନ୍ତୁ, 2ଟା ସିଟି ଦେବେ, ବେଶୀ ସିଟି ଦେବେନି। 2ଟା ସିଟିରେ ଆଳୁ ହେଇଯିବ। ବେଶୀ ସିଟି ଦେଲେ ଆଳୁ ପୁରା ପାଣି ହେଇଯିବ। କୁକର୍ରେ ମୁଁ ଆଳୁ ବସାଇ ଦେଇଛି, ସେ ତାର ସିଟି ଆସିବ। ତାପରେ ଆମେ ଏଠି କାଟି ନେବା ଗାଜର, ବିନ୍ସ। ପ୍ରଥମେ ଧୋଇ ନେବା ଭଲସେ। ଦେଖନ୍ତୁ, ଏଠି ଗାଜର, ବିନ୍ସ, ଅଦା, ମିର୍ଚି, ମୁଁ ଅଦା, କଞ୍ଚା ଲଙ୍କା ମୁଁ କାଟି ନେଇଛି। ଆପଣମାନେ ଏଇଭଳିଆ କାଟି ନେବେ। ଯେତେ ବା ଛୋଟ ଛୋଟ କାଟିବେ, ସେତେ ଭଲ ବାଇଣ୍ଡିଂ ଆସିବ, ସେତେ ଭଲ ଫିନିସିଂ ଆସିବ, ସେତେ ଆପଣମାନେ ବନେଇବାକୁ ସୁବିଧା ହେବ। ଏଠି ମୁଁ କଢ଼ାରେ ଟିକେ ତେଲ, ଅଦାକୁ ଫାଷ୍ଟ ପକାଇଛି। ଅଦାକୁ ଜଷ୍ଟ ଟିକେ ଫ୍ରାଏ କରି ନେବା। ଫ୍ରାଏ କରି ନେଇ ସାରିଲା ପରେ ଆମେ ଭେଜିଟେବୁଲ୍ସ ପକାଇବା। ଅଦାକୁ ବେଶୀ ଫ୍ରାଏ କରିବେନି, ଜଷ୍ଟ ଟିକେ ଖାଲି ସେ ଟିକେ ଖାଲି ଫ୍ରାଏ କରିବେ, ବେଶୀ ଫ୍ରାଏ କରିବେନି। ଦେଖନ୍ତୁ, ଏଠି ଅଦା ଆମର ଫ୍ରାଏ ହେଇଗଲାଣି। ଆମେ ଏଠି କଞ୍ଚା ଲଙ୍କା, ଭେଜିଟେବୁଲ୍ସ ପକାଇଦେବା। ଭେଜିଟେବୁଲ୍ସ 50-60% ପକାଇବେ, ମାନେ ତାକୁ କୁକ୍ କରିବେ। ବେଶୀ ସମୟ କୁକ୍ କରିବେନି, ହାଲକା ଟିକେ ଟସ୍ କରିବେ। ଟିକେ ଲୁଣ ପକାଇଦେବେ, ପକାଇ ତାକୁ ଟସ୍ କରିବେ। ଦେଖନ୍ତୁ, ଏଠି ମୁଁ ଟସ୍ କରୁଛି, ଆପଣ ଏଇଭଳିଆ ଟସ୍ କରିନେବେ। ଦେଖନ୍ତୁ, ଜଷ୍ଟ ଟିକେ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ, କ୍ୱାଣ୍ଟିଟି ହିସାବରେ ଲୁଣ ପକାଇବେ। ଦେଖନ୍ତୁ, ଟିକେ ଲୁଣ ପକାଇକି ତାକୁ ଆମେ ବାସ୍ ଟିକେ ଚଲାଇଦେବା। ଏଠି ମୋର ହେଇଗଲାଣି, ଭେଜିଟେବୁଲ୍ସ ପୁରା କୁକ୍ ହେଇଯାଇଛି ମୋର। ମୁଁ ଏଠି ଆଳୁ ପକାଇବି। ଆଳୁ ପକାଇବା, ଚାଟ୍ ମସଲା ପକାଇଛି ଟିକେ। ଦେଖନ୍ତୁ, ସ୍ୱାଦ ଅନୁସାରେ ଆପଣ ଯେତେ କ୍ୱାଣ୍ଟିଟି ବନେଇବେ, ସେଇ ଅନୁସାରେ ପକାଇବେ। ମୁଁ ଏଠି କମ୍ ବନାଉଛି ତ କମ୍ ପକାଉଛି। ବେଶୀ ପକାଇଲେ ଭଲ ଲାଗିବନି, ସେଥିପାଇଁ କମ୍ ୟୁଜ୍ କରୁଛି। ଯେକୌଣସି ଜିନିଷରେ ଆପଣ କମ୍ ମାତ୍ରାରେ ୟୁଜ୍ କରିବେ। ଚାଟ୍ ମସଲା ପକାଇଛି, ଗୋଲମରିଚ ଗୁଣ୍ଡ ଟିକେ ପକାଇଛି, ରେଡ଼୍ ଚିଲି ଫ୍ଲେକ୍ସ ପକାଇଛି। ଆପଣ ଚାହିଁଲେ ଲାଲି ଲଙ୍କା ପାଉଡ଼ର ବି ପକାଇ ପାରିବେ। ଆଉ ଗୋଲମରିଚ ଗୁଣ୍ଡ ପକାଇଛି। ଦେଖନ୍ତୁ, ଏଇଭଳିଆ ଆପଣ ପକାଇବେ। ମୁଁ ମିକ୍ସଡ୍ ହର୍ବସ୍ ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି ମିକ୍ସଡ୍ ହର୍ବସ୍ ନଥିବ, ଆପଣ ଅରେଗାନୋ ବି ୟୁଜ୍ କରିପାରିବେ। ଯଦି ଅରେଗାନୋ ନଥିବ, ସିର୍ଫ ପୁଦିନା ଆଉ କୋଥମିର ୟୁଜ୍ କରିପାରିବେ। କାହିଁକିନା ପୁଦିନା ଟିକେ ଥଣ୍ଡା ଦେବ, ସେଥିପାଇଁ ଥଣ୍ଡା କରିବ। ସେଥିପାଇଁ ଜଷ୍ଟ ଟିକେ ଖାଲି ପୁଦିନା ପକାଇବେ। ମୁଁ ଏଠି ପୁଦିନା ପକାଇନି, ମୁଁ ଏଠି ଧନିଆ ପତ୍ର ପକାଇଛି। ତାପରେ ମୁଁ ଏଠି ପ୍ରୋସେସ୍ ଚିଜ୍ ୟୁଜ୍ କରିଛି। ଆପଣଙ୍କ ପାଖରେ ଚିଜ୍ ନାହିଁ, ଯଦି ନଥିବ, ସ୍କିପ୍ କରିଦେବେ। ଚିଜ୍ କିଛି ଆବଶ୍ୟକ ନାହିଁ। ଜଷ୍ଟ ମୁଁ ଖାଲି ଟିକେ ବାଇଣ୍ଡିଂ ପାଇଁ ପକାଇଛି ଚିଜ୍। ଚିଜ୍ ଭଲ ଫ୍ଲେଭର୍ ବି ଦେବ, ଭଲ ଟେଷ୍ଟ ଦେବ, ଆଉ ଟେକ୍ସଚର୍ ବି ଭଲ ଦେବ। ସେଥିପାଇଁ ଗୋଟେ କ୍ୟୁବ୍ସ ମୁଁ ୟୁଜ୍ କରିଛି ପ୍ରୋସେସ୍ ଚିଜ୍। ଆପଣ ହେଲ୍ଦି ବନେଇବାକୁ ଚାହିଁଲେ ଚିଜ୍ ସ୍କିପ୍ କରିନେବେ, କିଛି ଆବଶ୍ୟକ ନାହିଁ। ଚିଜ୍ ନଥିଲେ ବି ଚଳିବ। ଆମେ ଏଠି ମେସରରେ ଏଠି ଆମେ ମେସ୍ କରିନେବା। ଦେଖନ୍ତୁ, ଏଭଳିଆ ଆପଣ ପୁରା ମେସ୍ କରିନେବେ, ଭଲ ଭାବେ ମେସ୍ କରିନେବେ। ଏଠି ଟିକେ ମୋର ଆଳୁ ବେଶୀ ବଏଲ୍ ହେଇଥିଲା, ସେଥିପାଇଁ ଟିକେ ପାଣି ପାଣି ହେଇଥିଲା। ସେଥିପାଇଁ ମୁଁ ଏଠି ୟୁଜ୍ କରିଛି ଚୁଡ଼ା ପାଉଡ଼ର। ଆପଣଙ୍କ ପାଖରେ ବ୍ରେଡ଼୍ କ୍ରମ୍ ଥିଲେ ବ୍ରେଡ଼୍ କ୍ରମ୍ ୟୁଜ୍ କରିବେ। ମୋ ପାଖରେ ବ୍ରେଡ଼୍ କ୍ରମ୍ ବି ଅଛି, କିନ୍ତୁ ସମସ୍ତ ପାଖରେ ବ୍ରେଡ଼୍ କ୍ରମ୍ ନଥାଏ, ଚୁଡ଼ା ଥାଏ। ସେଥିପାଇଁ ମୁଁ ଚୁଡ଼ା ପାଉଡ଼ର ୟୁଜ୍ କରିଛି। ଚୁଡ଼ା ପାଉଡ଼ର ୟୁଜ୍ କଲା ପରେ ଦେଖନ୍ତୁ, ଭଲ କେତେ ମାନେ ପୁରା ଏକଦମ ଥିକନେସ୍ ଆଇଛି। ଯେମିତି କଢ଼ାରେ ନ ଚିପକିବ, ସେଇଭଳିଆ ଯେମିତି ଆପଣମାନେ ବନେଇବେ। ଏଠି ମୁଁ ଗୋଟେ ସ୍ପୁନ୍ ମଇଦା ନେଇଛି ଆଉ ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲାୱାର। ଯେତିକି ମଇଦା ନେବେ, ସେତିକି କର୍ଣ୍ଣଫ୍ଲାୱାର ନେବେ, ବେଶୀ କମ୍ କରିବେନି। ମେଜରମେଣ୍ଟ ହେଉଛି ଇମ୍ପୋର୍ଟାଣ୍ଟ। ଏଠି ଜଷ୍ଟ ଟିକେ ଲୁଣ ନେଇଛି ଆଉ ପାଣି ପକାଇ ଆମେ ଏଠି ସ୍ମୁଥ୍ ବ୍ୟାଟର୍ ଗୋଟେ ବନେଇବା। ଦେଖନ୍ତୁ, ଏଇଭଳିଆ ବେଶୀ ପାଣି କରିବେନି କି ବେଶୀ ଗାଢ଼ା କରିବେନି। ଯେମିତି ଏମିତି ମିକ୍ସ କରିବେ, ଯେମିତି ତା ଦାନା ଦାନା ନ ରହିବ। ଏଇଭଳିଆ ମୁଁ ଯେମିତି ମିକ୍ସ କରିଛି, ସେଇଭଳିଆ ମିକ୍ସ କରିନେବେ। ଏତିକି ଏତିକି ମାନେ କରିବେ, ବେଶୀ ଯେମିତି ପାଣି କି ଗାଢ଼ା କରିବେନି। ତାପରେ ଏଠି ଆମେ କଟଲେଟ୍ ବନେଇବା। ଆପଣ ରାଉଣ୍ଡ ବନେଇ ପାରିବେ, ଆପଣ ଗୋଲ ବନେଇ ପାରିବେ, ଆପଣ ଏଇଭଳିଆ ସେପ୍ ଦେଇପାରିବେ। ହୋଟେଲ, ରେଷ୍ଟୁରାଣ୍ଟରେ ଯେମିତି ବନାଯାଏ, ମୁଁ ଏଇଭଳିଆ ବନେଇଛି। ତାପରେ ପ୍ରଥମେ ତାକୁ ମଇଦା ବ୍ୟାଟରରେ ତାକୁ ପକାଇକି, ତାପରେ ବ୍ରେଡ଼୍ କ୍ରମ୍ରେ ପକାଇକି ତାକୁ ଆମେ କୋଟିଂ କରିନେବା। ଏଠି ମୋର ତେଲ ଗରମ ହେଇସାରିଲାଣି। ବେଶୀ ଗରମ ତେଲରେ ଫ୍ରାଏ କରିବେନି। ମୁଁ ଏଠି ସେଲୋ ଫ୍ରାଏ କରୁଛି, ଆପଣ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ। ସେଲୋ ଫ୍ରାଏ କାହିଁକି ନା ଭଲ, ବେଶୀ ଅଏଲ୍ ସିଏ ଟାଣିବନି, କମ୍ ଅଏଲ୍ ଟାଣିବ। ଆପଣ ଚେଷ୍ଟା କରନ୍ତୁ ସେଲୋ ଫ୍ରାଏରେ ବନେଇବା ପାଇଁ। ଆପଣ ଯଦି ବେଶୀ ପସନ୍ଦ ଡିପ୍ ଫ୍ରାଏ, ଆପଣ ଡିପ୍ ଫ୍ରାଏ ବି ବନେଇ ପାରିବେ। ଦେଖନ୍ତୁ, ଗୋଟେ ସାଇଡ଼୍ ମୋର ହେଇଯାଇଛି। ମୁଁ ଆଉ ଗୋଟେ ସାଇଡ଼୍ ତାକୁ ମୁଁ ଓଲଟେଇ ଦେନି। ଆପଣ ଏଇଭଳିଆ ମିଡ଼ିୟମ୍ ଲୋ ହିଟ୍ରେ ତାକୁ ଭଲସେ କ୍ରିସ୍ପି କ୍ରିସ୍ପି କରିନେବେ ସବୁଆଡ଼େ। ଦେଖନ୍ତୁ, ଏଇଭଳିଆ ଦୁଇ ସାଇଡ଼୍ ଭଲସେ ପକାଇ ନେବେ, ଯେମିତି ଯିଏ ଦେଖିବ ସିଏ କହିବେ ଯେମିତି ଡିପ୍ ଫ୍ରାଏ ଭଳିଆ ଆପଣ ଫ୍ରାଏ କରିଛନ୍ତି, କିନ୍ତୁ ଆପଣ ସେଲୋ ଫ୍ରାଏ କରିଥିବେ। ଦେଖନ୍ତୁ, ଯେତେ ଭଲସେ ଫ୍ରାଏ କରିବେ ସେତେ ଖାଇବାକୁ ଭଲ ଲାଗିବ। ଆପଣ ଘରେ କିଏ ଗେଷ୍ଟ ଆସୁଛନ୍ତି, ଗେଷ୍ଟ ପାଇଁ ବନାନ୍ତୁ। ମାନେ ଆଜି ଆମର ଏଠି ମେଘ ହେଉଥିଲା, ସେଥିପାଇଁ ମୁଁ ଏଠି ମୁଁ ଟିକେ ସ୍ନାକ୍ସ ବନେଇଦେଲି। ମେଘ ପାଗରେ ବହୁତ ଭଲ ସ୍ନାକ୍ସ ଲାଗେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମ କଲର୍। ଯଦି ଆପଣଙ୍କ ଭିଡ଼ିଓ ମୋ ଆପଣ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।